ଆବଶ୍ୟକ ମୌଳିକ ସୁବିଧାରୁ ବଞ୍ଚିତ ଘାଟିଗୁଡ଼ା ଗ୍ରାମର ବାସିନ୍ଦା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡଙ୍ଗାସିଲ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଘାଟିଗୁଡ଼ା ଗ୍ରାମରେ ପହଞ୍ଚି ପାରିନାହିଁ ଆଜି ପର୍ଯ୍ୟନ୍ତ ମୌଳିକ ସୁବିଧା। ରାସ୍ତା, ପାନୀୟ ଜଳ, ଶିକ୍ଷା, ମୋବାଇଲ ସେବା, ଆବାସ ଗୃହ, ଚିକିତ୍ସା ଓ ଅଙ୍ଗନବାଡ଼ି କେନ୍ଦ୍ର ପର୍ଯ୍ୟନ୍ତ। ଗ୍ରାମରେ 30ରୁ 35 ଘର ପରିବାର ବସବାସ କରୁଛନ୍ତି, କିନ୍ତୁ ପ୍ରଶାସନର ଦୃଷ୍ଟି ପଡ଼ୁନାହିଁ। ଓଡ଼ିଶା ସରକାର ବିଭିନ୍ନ ପ୍ରକାର ଯୋଜନା ପରେ ଯୋଜନା କରି ଆସୁଥିଲେ ମଧ୍ୟ ଘାଟିଗୁଡ଼ା ଗ୍ରାମରେ ଫେଲ୍ ମାରିଛି ଏସବୁ ସୁବିଧା। ଏବଂ ଏହି ପଞ୍ଚାୟତରେ ଶାସକ ଦଳର ସରପଞ୍ଚ ଚାରିଥର ନିର୍ବାଚିତ ହୋଇ ମଧ୍ୟ କୌଣସି ପ୍ରକାର ସୁବିଧା କରିନାହାନ୍ତି। ଆବଶ୍ୟକ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ପଡ଼ି ରହିଛନ୍ତି ଘାଟିଗୁଡ଼ା ଗ୍ରାମ ବାସିନ୍ଦା। ଆଜି ପର୍ଯ୍ୟନ୍ତ ଦେଖିବାକୁ ମିଳୁନି ଏ ଗାଁରେ ଇନ୍ଦିରା ଆବାସ ଯୋଜନା। ଲକ୍ ସିନ୍ଧିଛଣ ଓ ଝାଟିମାଟି କୁଡ଼ିଆ ଏବଂ ପଲିଥିନି ଢାଙ୍କି ବସବାସ ଏମାନେ କରନ୍ତି। ପାନୀୟ ଜଳ ପାଇଁ ପାହାଡ଼ରୁ ଝରୁଥିବା ଝରଣା ଉପରେ ନିର୍ଭର କରନ୍ତି। ଗାଁର ପିଲାମାନେ ପାଠ ପଢ଼ିବା ପାଇଁ 4 କିଲୋମିଟର ବାଟ ଚାଲି ଚାଲି ଖଟଲାଗୁଡ଼ା ପ୍ରାଥମିକ ବିଦ୍ୟାଳୟକୁ ଯାଆନ୍ତି। ଏଠାକାର ସରପଞ୍ଚ ଗାଁକୁ ଆସନ୍ତି, କିନ୍ତୁ ତାଙ୍କୁ ଦିଶେ ନାହିଁ ଏସବୁ ଅସୁବିଧା। ଖାଲି ଭୋଟ ମିଳିଗଲେ ହେଲା। ଏହିପରି ବହୁତ କଷ୍ଟରେ ବଣ ପାହାଡ଼ ଘେରା ଅଞ୍ଚଳରେ ରହି ଆସୁଛନ୍ତି ଘାଟିଗୁଡ଼ା ଗ୍ରାମବାସୀ। ସେମାନେ ଅଭିଯୋଗ କରିଛନ୍ତି କି ଆମ ଗ୍ରାମରେ ଯଥାଶୀଘ୍ର ଏସବୁ ସମସ୍ୟାର ସମାଧାନ କରାଯାଉ ବୋଲି ଦାବି ମଧ୍ୟ କରିଛନ୍ତି। ଏସବୁ ସୁବିଧା ଯଥାଶୀଘ୍ର କରା ନ ଗଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଗ୍ରାମବାସୀମାନେ କହିଛନ୍ତି। ପରିଚୟ ଦିଅ। ଆଜ୍ଞା, ମୋର ନାଁ ଧନଞ୍ଜୟ କୁମାର। ଆମ ଗାଁରେ ଆଜ୍ଞା ଶିଶୁ ରୋଡ଼ ନାହିଁ। ତାପରେ ପାଣି ଖାଇବୁ ବୋଲି ସୁଯୋଗ ପାଣି ନାହିଁ। ଆଉ ତାପରେ ଘର ଦ୍ୱାର ବି କିଛି ପାଉନାହିଁ ଆମେ। ଯେତେ ଦାବି ଦେଲେ ମିଶେ ସେ ଦାବି କାଗଜଟା ଆସୁନାହିଁ କି ଆମକୁ କୋଉଟା କହୁନାହାନ୍ତି ପଞ୍ଚାୟତରେ ଗଲେ ବି। ଏଠି କେବେ ଗ୍ରାମ ସେବକ କି ଜିଆରଏସ୍, ସରପଞ୍ଚ କିଏ କିଏ ଆସୁଛନ୍ତି କି ତୁମର? ଭେଲ୍ ଡବ୍ଲୁ ଆସିଥିଲା ସାର୍। ସେଟା ମିଶେ ଦାବି କଲୁ, ତାପରେ ମିଶେ ଗ୍ରହଣ କିଛି ହେଇପାରିଲା ନାହିଁ। ତାପରେ ଆରି ଗୋଟେ ଥର ସରପଞ୍ଚ ଆର ଭେଲ୍ ଡବ୍ଲୁ ଏକା ଆସିଥିଲେ। ଦୁଇ ହାର ଆସିଥିଲେ ବାବୁ ଏଇ ଗାଁରେ। ହୁଁ ହୁଁ ଦୁଇ ହାରି ଯାକ ଆସିଥିଲେ। ତା ଗାଁ ବାଲା ସମସ୍ତେ ଲୋକ ଦେଲୁ, ଆବେଦନ କରି ମିଶେ ପଠାଇ ଦେଲୁ। ସେଟା ମିଶେ କିଛି ଗ୍ରହଣ ଗାଁରେ କେତେ କଲାନି। ପରିବାର ବସବାସ କରୁଛ? ଏଠି ବସବା ଲଗାରେ ପୁଅ ପିଲା 35। କେତେ ଘର ଅଛ? କେତେ କେତେ 30। ଘର ଅଛ? 30 ଘର ଲୋକ ଆଜ୍ଞା। 30 ଘର ଲୋକ ଅଛନ୍ତି? ହଁ, 30ଟା ପୁଅ। କାହାକୁ ବି ଘର ଇଏ ଲିଷ୍ଟ ନାହିଁ? ନାଇଁ। ମଇନା ଦଳାଇ। ଅସୁବିଧା, ସବୁ ଅସୁବିଧା। କଣ କିଛି କଣ ନାହିଁ। ଅସୁବିଧା? ନଳକୂଅ ବି ଅସୁବିଧା, ପାଣି ବି ଖାଇ ହଉନାହିଁ। ସିଏ ଗଳା ବାହାରି ଯାଉଛି। ପାଣି ରାନ୍ଧିଲେ କାଇଁ ସେ ଭାତ କଳା ହେଇଯାଉଛି, ପେଜ ବି କଳା ହେଇଯାଉଛି। ଆଚ୍ଛା, କୋଉଠୁ ପାଣି। ପାଣି ଖାଉଛ ତମେ? ଆମେ ଝରଣା ପାଣି ଖାଉଛୁ। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାରଙ୍କ ରିପୋର୍ଟ, କୁସୁମ ଟିଭି।